ସେ କ'ଣ ଦେଖିଛନ୍ତି ମୁଁ ଆଜ୍ଞା ଜାଣିପାରୁନି, ସେ କ'ଣ ଦେଖିଛନ୍ତି। ଆମେ ଯେତେବେଳେ କହିଲୁ କି ଗାଁ ଖୋଜ, ଆମ ଝିଅ ଗାଁରେ ଅଛି, ସେ ଗାଁ ଜମାରୁ ଖୋଜିଲିନି। କ'ଣ ପାଇଁ ଗାଁ ଖୋଜିଲିନି? ସେ ଆଜ୍ଞା ସେଥିରେ ସାମିଲ ଅଛନ୍ତି, ପ୍ରଥମରୁ ସେ ଗାଁ ଖୋଜିଲେନି। ତାପରେ ବି ଯେଉଁ ଆମ ଯାହା ଦେଶ ନାଁ କହିଲେ କି ସେ କରିଛନ୍ତି ବୋଲି ତାଙ୍କ ନାଁ କହିକି ଗୋଟେ କଙ୍ଗାର କୋଟ ବସେଇକି ତାଙ୍କରି ନାଁ ଦେଲେ, ସେଥିରେ ଦୁର୍ଯ୍ୟୋଧନ ପ୍ରଧାନ ଉଠିଲା, କହିଲା ମୁଁ ସାକ୍ଷୀ ଦେବି, ତା ଭାଉଜ ନେଇକି ମାରିଛି ମୁଁ ସାକ୍ଷୀ ଦେବି। ସେ ବାହାରିଲା, ଯେଉଁ ଚରଣ ପ୍ରଧାନ ବାହାରୁଛି ତାରି ପୁଅ, ଯେତେବେଳେ ଆମ ଝିଅ ହଜିଲା, ତାପରେ ଦୁଇ ତିନି ଦିନ ତ ଗଲା, ଆମକୁ ଯାହା ସେ ବୁଝାବୁଝି କଲା, କିନ୍ତୁ 10 ଦିନ ପରେ ଝିଅ ଡେଡ଼ ବଡ଼ି ଯେତେବେଳେ ବାହାରିଲା, ତାପରେ ସେ ଚରଣ ପ୍ରଧାନର ପୁଅ ସିଏ ନିଜେ ସଦେଇଛି। ସେଇ ଚଷା ପିଲାମାନଙ୍କୁ ଯେଉଁ କାମିନ ମଣ୍ଡପରେ ଯେଉଁମାନେ ବସିଛନ୍ତି, ବ୍ରାଉନ୍ ସୁଗାର ଟାଣୁଛନ୍ତି, ସେ ଡୁଗୁ ନାୟକ ହଉ, ହାପି ନାୟକ ହଉ, କି ଲାଲୁ ହଉ, କି ଏଠି ଯେଉଁ ବୁଲୁ ପୁଅ ଅଛି, ସିଲୁ ନୀଲୁ, ଏମାନେ ହୁଅନ୍ତୁ, ସମସ୍ତେ ବସିଥିଲେ, ସମସ୍ତଙ୍କୁ ସେ ଚରଣ ପୁଅ ସଦିଛି। କହିଲା ତମ ପିଲାଟାକୁ ମାରିକି ଖାଇଦେଲ, ଯେଉଁ ଭାଷା କହିକି ଖାଲି ସଦୁଛି, ମୁଁ ପାଟିରେ କହିପାରିବିନି, ତାଙ୍କୁ ସଦିଲା। ତା ମାନେ ସେ ଜାଣିଥିଲା କି ସେମାନେ ନେଇଛନ୍ତି ବୋଲି, ସେ ଚରଣ ବାରମ୍ବାର ତାଙ୍କୁ ସଦିଲା। ଖାଲି ସେଦିନ ନୁହଁ, ଆହୁରି ବି କେତେଥର ତାଙ୍କୁ ସଦିଛି ସେ ଲୋକମାନଙ୍କୁ। ଆମକୁ ବି ସେ ଚରଣ ପୁଅ କହିଛି, ଦାଦା ତୁ ବ୍ୟସ୍ତ ହଅନି, ତୋରି ଘର ପାଖରେ ଲୋକ ଅଛି, ତୋରି ଘର ପାଖରୁ ବାହାରିବ। ସେ ଚରଣ ପୁଅ କହିଛି, ଆଜି ସେ ଚରଣ କ'ଣ କଥାବାର୍ତ୍ତା କରୁଛି, ତା ପୁଅ ବି ତା ଆଜି ଏପର୍ଯ୍ୟନ୍ତ ଯାହା ଯେଉଁଦିନଠୁ ଆମକୁ କହିଲା, ତା ପରଠୁ ସେ ଚରଣ ପୁଅ ନାହିଁ ଗାଁରେ। ତାକୁ କୁଆଡ଼େ ନେଇକି ରଖିଛନ୍ତି, କ'ଣ କରିଛନ୍ତି, କାଲି କହିଦେବେ କି କ'ଣ କରିଦେବେ ବୋଲି ତାକୁ କୁଆଡ଼େ ନେଇକି ରଖିଛନ୍ତି। କେବେ ତାକୁ ପଇସା ପଇସା ଦେଇକି ଚୁପ୍ କରିଦେଲେ, କ'ଣ ହେଲା ଆମେ ଜାଣିନୁ। ଆଜି ଅଛି ଖଦାଳ ବେହେରା, ସେ ଖଦାଳ ବେହେରା ପ୍ରଥମରୁ ଆମେ ତାକୁ କହିଛୁ କି ଆମ ଝିଅକୁ ଦେଖିଛ କି, ତାଙ୍କ ଘରେ ଯାଇକି ଆମେ ପଚରା ପଚରା କରିକି ବି ଆସିଛୁ, ସେ ମନା କରିଛି, ଆମେ ଦେଖିନୁ, ଆମେ ଜାଣିନୁ। ଯେ ସେଦିନ ବି 5:30 ବେଳକୁ ପୋଲିସ ଆସିଥିଲେ, ପୋଲିସ ଆସିକି ବି ପଚାରିଲି ଗାଁ ଲୋକକୁ, କିଏ ଦେଖିଛ ଜାଣିଛ କୁହ ନା, ସମସ୍ତେ ମନା କଲେ କିଏ ଦେଖିନାହାନ୍ତି। ମୁଁ ପୋଲିସକୁ କହିଲି କି ଆପଣ ଗାଁ ଖୋଜନ୍ତୁ, କାଳେ କିଛି ମିଳିପାରେ। ସେ ଗାଁ ଲୋକମାନେ ସନାତନ ନାୟକ, ଦୁର୍ଯ୍ୟୋଧନ, ସେ ଖଦାଳ ବେହେରା, ଚରଣ ପ୍ରଧାନ ହରିକା ସମସ୍ତେ ଥିଲେ, ସେ ସାହିରୁ ପ୍ରାୟ ସବୁ ଲୋକ ଥିଲେ। ସମସ୍ତେ କହିଲେ କହିଲେ ଆମେ ଦେଖିନୁ ଜାଣିନୁ, ସେ ତ ବାଲୁଗାଁଟେ ପଳିଛି, ସେପଟେ ଖଣ୍ଡପଡ଼ ଲାଇନ୍କୁ ବାଲୁଗାଁଟେ ପଳିଛି, ସିଆଡ଼େ ଥିବ, ସେ ଗାଁରେ ନାହିଁ। ବାରମ୍ବାର ସମସ୍ତେ ମନା କଲେ, କହିଲେ ଆମେ ତ ସବୁ ଖୋଜି ଖୋଜି ଆସିଛୁ, ଆଉ କ'ଣ ଖୋଜିବେ, କିଛି ଖୋଜିବା ଦରକାର ନାହିଁ, ଏଠି ପିଲା ନାହିଁ। ସେ ବାରମ୍ବାର କହିଲେ ଏଠି ପିଲା ନାହିଁ, ଏଠି ଖୋଜିବା ଦରକାର ନାହିଁ।